ନମସ୍କାର। ଭାସିଛି ମୋର କାଗଜ ଡଙ୍ଗା ଗୀତ ପଢ଼ିବା ଆଜି। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ, ରହି ରହି କେତେ ମଜା ଲାଗେ। ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଇ ପାଣିରେ ଫଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘବା। ଝୁଲି ଝୁଲି ତୁ ହି ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଶା ରହେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସିଲା ଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏଇପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।